ସହରର ସୌନ୍ଦର୍ଯ୍ୟକରଣ ପାଇଁ ପୌରପାଳିକା ପକ୍ଷରୁ ଏବେ ପ୍ରାଚୀରମାନଙ୍କରେ ଚିତ୍ରକଳା ଅଙ୍କନ କରାଯାଉଛି। ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ଏହି ଚିତ୍ରକଳା ଅଙ୍କନ କରାଯାଉଛି। ଚିତ୍ରକଳା ମାଧ୍ୟମରେ ସାମାଜିକ ସଂସ୍କାର ଓ କରୋନା ପ୍ରତିରୋଧ ଭିତ୍ତିକ ସଚେତନତା ବାର୍ତ୍ତା ଦିଆଯାଉଥିବା ଲକ୍ଷ୍ୟ କରାଯାଉଛି। ବିଶେଷକରି ସ୍ୱଚ୍ଛ ଭାରତ ଅଭିଯାନ, କରୋନା ପ୍ରତିରୋଧ, ବୃକ୍ଷରୋପଣ, କନ୍ୟା ଭ୍ରୂଣ ନଷ୍ଟ ନ କରିବା, ନାରୀ ସଶକ୍ତିକରଣ, ନାରୀ ଶିକ୍ଷା, ପରିବେଶ ସୁରକ୍ଷା, ଉତ୍କଳୀୟ କଳା ଓ ସଂସ୍କୃତି ଆଦି ବିଷୟବସ୍ତୁକୁ ନେଇ ଚିତ୍ରଶିଳ୍ପୀମାନେ ଚିତ୍ର ଆଙ୍କୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଏଫ୍ଏମ୍ କଲେଜ ପ୍ରାଚୀର, ଜେଲ୍ ପ୍ରାଚୀର ପ୍ରଭୃତିରେ ଆର୍ବି କ୍ରିଏସନ୍ ସଂସ୍ଥାର ଯୁବ ଚିତ୍ରଶିଳ୍ପୀମାନେ ଏହି କାର୍ଯ୍ୟ ସମ୍ପାଦନ କରୁଥିବା ଦେଖିବାକୁ ମିଳିଛି। ସାର୍ବଜନୀନ ସ୍ଥାନରେ ସଚେତନତାମୂଳକ ଚିତ୍ର ଆଙ୍କିବାରେ ସେମାନେ ବେଶ୍ ଆତ୍ମସନ୍ତୋଷ ପାଉଥିବା ଚିତ୍ରଶିଳ୍ପୀମାନେ କହିଛନ୍ତି। ଆମେ ଏଇ ଯେଉଁ ଅଛୁଣି ଏଇ ପେଣ୍ଡାମିକ୍ ସମୟ ଚାଲିଛି, କରୋନା ମହାମାରୀ ସମୟ, ତ ଏଇ ସମୟର ଆମେ ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ ବାଲେଶ୍ୱର ଡିଏମ୍ ସାର୍, କଲେକ୍ଟର ସାର୍ ତାଙ୍କ ତରଫରୁ କରୋନା ସଚେତନତା ଉପରେ, ପରିବେଶ ସୁରକ୍ଷା ଉପରେ ଓ ସ୍ୱଚ୍ଛତା ଉପରେ, ସ୍ୱଚ୍ଛ ସର୍ବେକ୍ଷଣ ଉପରେ ମ୍ୟୁନିସିପାଲିଟି କାମ କରାଉଛନ୍ତି ବାଲେଶ୍ୱର ଯୁବ ଚିତ୍ରଶିଳ୍ପୀମାନଙ୍କୁ ନେଇ। ଆମେ ତ ଏଇ ଜେଲ୍ ରୋଡ଼୍ କାମଟା କରୁଛୁ, ପାଣି ଟାଙ୍କିରୁ ଆଜିମାବାଦ ସ୍କୋୟାର ଜେଲ୍ ରୋଡ଼୍ କାମ କରିଛୁ, ତାପରେ ସେଠି ଏଫ୍ଏମ୍ କଲେଜ ସ୍କୋୟାରଟା କାମ କରିଛୁ, ତାପରେ ଶାନ୍ତିକାନନ କାମ ସ୍କୋୟାରଟା କରୁଛୁ। ତ ଆମେ ଏଇସବୁ ଚିତ୍ର କରିକି ଆମେ ଲୋକଙ୍କୁ ଦେଖେଇ ଚାଲିଛୁ କି କରୋନାର ସଚେତନତା ବାର୍ତ୍ତା ଦେଇ ଚାଲିଛୁ, ତା ସାଙ୍ଗକୁ ସବୁକିଛି ଯେଉଁ ରହିଛି ଆମ କଳା ସଂସ୍କୃତି ସାହିତ୍ୟ ଉପରେ ସବୁ କରିକି ଚିତ୍ର ଲୋକଙ୍କୁ ଆମେ ଏଇଟା ଚିତ୍ର ମାଧ୍ୟମରେ ଦର୍ଶେଇ ଚାଲିଛୁ। ଅରୁଣ ବାରି, ଭବାନୀଶଙ୍କର ନାୟକ, ରୂପକ ଦାସ, ଅରବିନ୍ଦ କର, ସୌଭାଗ୍ୟରଞ୍ଜନ ପାତ୍ର, ଅଜୟ ମଣ୍ଡଳ ପ୍ରମୁଖ ଶିଳ୍ପୀମାନେ ଏହି ପ୍ରାଚୀର ଚିତ୍ର ଅଙ୍କନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।